वेलकम टू शिक्षा भवन दि एजुकेशनल ओडिया यूट्यूब चैनल। तो आम या आग भिडियो पढ़ी कि आमर कौन ना संश्लेषण प्रतिक्रिया पढ़ी विघटन प्रतिक्रिया पढ़ी संश्लेषण प्रतिक्रिय पढ़ी सारी कि आमर ताप उत्पादी प्रतिक्रिया कौन ना जैव रासायनिक प्रतिक्रिय उत्पाद सृष्टि साथे साथ कौन ना किसी ताप आमको मिले आम कौन ना ताप उत्पादी प्रतिक्रिया कौजे ताप उत्पन्न होत्पाद मानक मिसिक विघटन प्रतिक्रिया बेलू पढ़ी जे तापय विघटन प्रतिक्रिया तापय विघटन प्रतिक्रिया क्या कहवा ना जो रासायनिक प्रतिक्रिय अग्नि ताप प्रयोग द्वारा जो प्रतिक्रिया घटू आम कौन कौन ना ताप प्रयोग द्वारा घटे प्रतिक्रिया को तापय विघटन कौचे तमें से रासायनिक प्रतिक्रिया संपन्न होगा निम्ते कौन आवश्यक करे ना ताप आवश्यक करे ये कौन ना ताप उत्पादी प्रतिक्रिया कौन था ना एपटे गोटे उत्पाद आकार बाहरी था कि कौन ना ताप दरकार होमको कौटी ना तापय विघटन प्रतिक्रिय तुम जदि क्वेश्चन आसो परीक्षा पचार सीए तापय विघटन कौन उदाहरण सह बुझ ठीक अच्छे। तो ताप विघटन जान लें कहीं ताप प्रयोग कर मानने ताप प्रयोग द्वारा घटुवा विघटन को आम कौन कहे ताप विघटन और तार गोटे ज्वलत तो उदाहरण हूँ यहाँ जितने कले चून को कौन कले सरी हाँ चून पत्र को कौन करुचे ना जो ताप उच्च ताप दे कि कौन ना प्रतिक्रियाशील कराऊ ये कौन कर कली चून और किसी डायर मान कार्बन डाइऑक्साइड दूसरी ठीक है ताप देलाप नदे गुड़ा से यू बाहर ना ठीक अच्छे। तो ये पढ़वा तो बाकी कौन थी कहीं ना ये आग भिडियो आम कौन ना एपर्तंत पढ़ी थे यूँ ऊपरक पढ़ी थे या तौक ए भिडियो पढ़िया। तो तुम्हें कम 1.6 रे तापय विघटन प्रतिक्रिय अन्य एक उदाहरण दिया दीजिए यहाँ तो एक मेन एग्जाम्पल यहाँ बट तापर सेकेंड एग्जाम्पलटा यू पड़ो ठीक अच्छे यू पढ़वा देखते यहाँ कौन आपको कौन 1.6 कहीं वन बोले कौन प्रथम अध्याय एवं छह क्या कह ना ये छ नंबर कौन तुम्हें कम यहाँ छा मिसे कौन छा हूँ ठीक अच्छे। तो प्राय 2 ग्राम लेड नाइट्रेट PbNO3 को पाउडर चूर्ण एक स्फुटन नली दि मैं टेस्ट ट्यूब पर गोटे एम जो था स्फुटन नली कह जाए से नब के ना 2 ग्राम कौन ना लेड नाइट्रेट परीक्षा नल परीक्षा करा पंग स्फुटन नली को एक चिमुटा बा टंग्स रे धरी गरम करो कहीं गरम हम काचटा गरम से चिमुटा द्वारा धरिया पड़ो चित्र 1.6 रे देखा जाए से कौन कौन एमती जो कही कौन मोर बर्नर स्टाणटा यहाँ बर्नर आसूँ बर्नर निआ जलुँच कौन 2 ग्राम लेड नाइट्रेट को मिसेक स्फुट नली को गोटे चिमुटा आकार धरिक गरम करा पड़ू कहीं गरम कले कौन होमर यहाँ जो बादाम रंगर कौन ना किसी बाष्प धूआटा बाहर जोड़ा कि आम कौचे कौन आग मुझे कहबी नाइट्रोजन अक्सा बाहर कौन देखु जदि किसी पर लक्ष्य करुड़ लिख कौन आम देखिए मुझे कहती ये कौन गोटे धूआ बाहर जहाँ आम NO2 बोले कह नाइट्रोजन डाइऑक्साइड ठीक अच्छे। तो से कौन कौच देख लेड नाइट्रेट को गरम करवा और नाइट्रोजेन डाइऑक्साइड उत्सर्जन होगा उत्सर्जन बोले कौन ना निगर्मन बा बाहर बाटा तो स्फुट नल कौन थी ना गोटे स्फटिक साइड मानने पटिक मानने चूर्ण गोटे गुंड था लेड नाइट्रेट जो गरम करागला कौन बाहर धूआ बाहर बाष्प कि नहीं सलीड थी से कौन ना गैस बाहर कि नहीं से कथा से कहे चित्र मध्यम तो देख बादाम रंगर धूम धूम बोले कौन धूआ उत्सर्जन हम उत्सर्जन बोले कौन ना बा, मान बाहर ठीक अच्छे से स्फुट नली एही धूम हूँ नाइट्रोजन डाइऑक्साइड डाई बोले कौन दुईटा ऑक्सीजन बोले कौन ओ तो NO2 को नाइट्रोजन डाइऑक्साइड बोले कहो तो यही धूम हूँ नाइट्रोजन डाइऑक्साइड एठार घटुवा रासायनिक प्रतिक्रिया होगी कौन आम या कौन कले लेड नाइट्रेट गोटे कौन 2 ग्राम टेस्ट ट्यूब्रे ने परीक्षा नल्ले ने कौन ना बुनसेन बर्न द्वारा गरम कले गरम कलर लेड ऑक्साइड ये कौन कले ना मानने एटा थिला ये गरम हेलारु से टेस्ट ट्यूब परीक्षा नल एटा पड़ी रहा लेड ऑक्साइड एवं ये कौन ना नाइट्रोजन डाइऑक्साइड टा गैस है बाहर ठीक अच्छे तार ऑक्सीजन बाहर गैसटा ये के जान लें कहीं ना ये गुड़ाक सबू ये कौन आगतरा मिसिकी थी जितेबाला आम या लेड नाइट्रेट को ताप द्वारा रासायनिक प्रतिक्रिया करेले ये कौन है ना से ए जो गैस गुड़ाक जितकी दुटा गैस कौन ना बाहर की पलैसला
किए रहिला ना ये रहिला हमर जो एनोड 3 जो छि ये कोन हमर गैस मात्रा रे बाहर के आसीबे ए एटा हे के बाहर बे तबरा जहा रहिबा खाली पीबीओ ही रहिबा किछ रहिबा नहीं आसो तुम पाए कम 1.7 1.8 रे आ किछ विघटन प्रतिक्रिया संपादन करिया ए माध्यम रे ठीक अछि विघटन प्रक्रिया गले कोन ना ताप द्वारा हेतु प्रक्रिया कि नहीं तो गोटे प्लास्टिक मग नियो देखंतु से ए जो परीक्षा द्वारा से कहो छै इटा हग नै प्लास्टिक मग नेबा एहार तळ पट रे दुईटी कणा होल करिया एवं कणा थिबा दुईटी रबर ठिपी एथिरे लगेबा देखंतु इये कोन हो जे हमरो मग रो चित्र इये मग रो चित्र मग रो चित्र एते जो धरिया पय थाय नो के एटा उल्टा हे जे भाबि नियंतु माने पानी एपोटु जो पूरा हेबो ढाणा सेंती এবং তল পটু কোন করে আপ দুইটি কড়া হোল এপটু দুইটা হোল করা যাব এবং হোল থিবা দুইটি রব্বর ঠিপি এথিরে লগা ঠিপি লগা যাব পানি বোতল যে ঠিপি গুড়া কোনে সেটে যে এমতি ঠিপি থাকে সেপটু কোন একটা ছোট হোল রাখিয়া পড়িব কোন পাই কামরে আসো দেখুন চিত্র 1.6 রে দেখা যাইতিবা ভলি কার্বন ইলেকট্রোড দুইটি কু এই রব্বর ঠিপি মধ্যে প্রবেশ করা এই যে কার্বন ইলেকট্রোড গুড়া এটা গোটে ক্যাথোড গোটে এনোড গোটে পজিটিভ গোটে নেগেটিভ একচুয়ালি কোন না এটা সে দুইটা সে কহুনি এটা পজিটিভ নেগেটিভ কিন্তু তারপর ব্যাটারি যে কানেক্ট করা যাবে সে অনুযায়ী তাকে না দিয়া যাব ঠিক আছে এবং ইলেকট্রোড দুইটি কু গোটিয়ে 6 ভোল্টেজ ব্যাটারি সহিত সংযোগ কর এটা ইলেকট্রোড বা দুইটা লোহা কোনটা আপন নেই পারি সে জায়গা রে এবং তাকে গোটে কোন না 6 ভোল্টেজ বালা গোটে যে সিগমা ব্যাটারি সাইজ রো তাকে কানেক্ট করিয়া কো পড়িব মগ টিরে জল ভর্তি কর কনেক্ট কলা পরে সেটা কোন না মগ আমার যাচ্ছে তাকে ওয়াটার ভর্তি কর পানি ভর্তি করে পড়ব যেমতি কি ইলেকট্রোড দুইটি জলরে বুড়ি রে এটা কোন যাও ইলেকট্রোড গুডা কো পানরে বুড়ি ছন্তি কি নাই বুড়ি ছন্তি এটা দুইটা ইলেকট্রোড পানরে বুড়ি ছন্তি কেতে ঠোপা লঘু সালফুরিক অ্যাসিড জলরে মিশাও মানে জাস্ট কেতে ঠোপা ড্রপ সালফুরিক অ্যাসিড ছোট সালফর গুডা আমকো অ্যাসিড অ্যাকচুয়ালি যে মিশাই পড়ব জলপূর্ণ দুইটি পরীক্ষা নলী নিও এবং সেগুড়ি কার্বন ইলেকট্রোড দুইটি উপরে ওলটাই রখ আচ্ছা ইয়ে কোন হেলা এই যে দুইটা অছি এ পর্যন্ত যে 10 কিলোম সেটা কোন গোটে গোটে ইলেকট্রোড গুড়াক এবং ইয়া পরে যে এটা যে গুড়া হয়েছে এমনি এটা কোন গোটে গোটে পরীক্ষা নলী বা ছোট ছোট টেস্ট টিউব গুড়াক ঠিক আছে তাকু ইলেকট্রন সে ইলেকট্রোড কো টেস্ট টিউব ভাবি ন তো এইটা মোর ইলেকট্রোড গুড়া কো এবং ইয়া কো মু কোন করি গড়া টেস্ট টিউব দ্বারা ঘড়াই কি রাখিবি ঘড়াই ছি ঘড়া হেছি সুইচ টিপি উপকরণ মধ্য কো বিদ্যুৎ প্রবাহ আরম্ভ কর সুইচ অন করে কো কইলা এবং সেথরে কোন ঘটুছে দেখিয়া পাই কিছু সময় ওয়েট কর তুমি উভয় ইলেকট্রোড আঠারে পানি ফটকা সৃষ্টি হেতু নিশ্চয় দেখিও বুদু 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 হউতো তুমি দেখিয়া পাইব এই ফটকা গুড়িক পরীক্ষা নলী মধ্যরু জলকু স্থানান্তর করুচি ঘটনা কোন কোচি এ যে পানি গুড়াক যে বুদু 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 হউতু এটা কোন পরীক্ষা নলী গুড়াক এটা পরীক্ষা নলী আমার টেস্ট টিউব যেমন কইছি কি নাই তো ইয়া ভিতরকু পানি গলা বেলা তোমাকে দেখা যাব কারণ তা ভিতর হি এই ঘটনাটা ঘটিব ঠিক আছে তো উভয় পরীক্ষা নলী দুইটি রে সংগৃহীত হেউথিবা গ্যাস র আয়তন কোনসি এক নির্দিষ্ট সময়ে সমান কি সে দেখ কহুছি কারণ যে বুদু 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 হচ্ছে তো পানি ফটকা যায় না এটা একচুয়ালি কোন না গ্যাস এইটা একচুয়ালি কারণ সে পানিরে রহবনি পানি বাহারি কে সে তেলক আমি ফটকা বেলা দেখা যাবে ঠিক আছে এটা কাহিঁ কেলা কেউ গ্যাস বাহারা তাকে জাঁয়া পড়া পড়ব এটা তো পরীক্ষা নলী দুইটার গ্যাস পূর্ণ হয়ে গলা সত্তর সরি গলা পরে সতর্কতার সহ সেই দুইটি কাড়ি আন কাহু সে টেস্ট গুড়াক ঠিক আছে এক জ্বলন্তা মহমবতীকে পরীক্ষা নলীর মুখ পাখকু আনি গ্যাস দুইটির ধর্ম গোটে পরে গোটে পরীক্ষা কর সে কোন কহিলা গোটে জ্বলন্ত মহমবতী আনবাক পড়ব এটা ভাবি নি তোমার মহমবতীটা জ্বলুছি তো এই যে টেস্ট টিউবটা অছি মোর তাকে বন্ধ করে আনিবাক পড়ব ধ্যান সহ যেমনি ভিতরে থাকা গ্যাসটা কোন বাহার কু ন যায় এবং এই গ্যাসকু এই জ্বলন্ত মহমবতী পাখকু নিয়া যাব কাহিঁকি না সে যদি কার্বন ডাইঅক্সাইড হেব সে নিয়াকু লিভ হেব কি নাই তো সে কথার প্রমাণ পাইবা পাই একচুয়ালি ঠিক আছে তার কোন কহিলা এবং সতর্ক সূচনা ওয়ার্নিং কোন দৌছে আমি যে এই পরীক্ষাটি শিক্ষকঙ্ক দ্বারা সতর্কতা অবলম্বন করা যাব
ମାନେ ସାର୍ ଯିଏ ବି ତମ ପାଖରେ ଥିବେ ଏକ୍ସପିରିଏନ୍ସ କଲା ବେଳକୁ ତାଙ୍କର ଗାଇଡ଼େନ୍ସକୁ ତମେ ମାନିବ। ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟୁଛି, ପ୍ରତ୍ୟେକ ପରୀକ୍ଷା ନହେଲେ କେଉଁ ଗ୍ୟାସ୍ ଅଛି। ଆଉ ଠିକ୍ ଅଛି, ଦୁଇ ଦୁଇଟା ଯେଉଁ ଆମର ଟେଷ୍ଟ ଟ୍ୟୁବ୍ ନେଇଥିବ ତ ସେ ଟେଷ୍ଟ ଟ୍ୟୁବ୍ରେ କେଉଁ ଗ୍ୟାସ୍ ବାହାରୁଛି, କାହିଁକି ଆମେ ଯେଉଁ ଜ୍ୱଳନ୍ତ ମହମବତୀଟେ ନେଇଥିବା ତା ପାଖକୁ ନେଲା ପରେ ସେ ଆମେ ଆକ୍ଚୁଆଲି ଆମର ଗିଆରଟା କହିଦେବ ଯେ ଏଇଟା କେଉଁ ଗ୍ୟାସ୍ ପାଇଁ କ'ଣ ସେ ନିଆଁର ଅବସ୍ଥା ହେଲା। ଠିକ୍ ଅଛି, ଏଇଟା କ'ଣ ଆମର ତାପ ବିଘଟନ କଥା କହିଲା। ଏବଂ ୟା ପରେ ଆମକୁ ଆଉ ଗୋଟେ ସେ କହୁଛି କ'ଣ ନା, ତୁମ ପାଇଁ କାମ 1.8, ଏଇଟା ବଢ଼ିଆ ନୁହଁ କି। ତ ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ ଏବଂ ଚିନାମାଟି ଥାଳିଆରେ ନିଅ। ସିଲଭର କ୍ଲୋରାଇଡ଼ AgCl ନୁହଁ କି, ଏମିତି ଲେଖାଯାଏ ଯେଉଁକୁ ସିଲଭର କ୍ଲୋରାଇଡ଼, ସିଏଲ୍ଟା କ୍ଲୋରାଇଡ଼, ଏକ ଚିନାମାଟି ଥାଳିଆରେ ନିଅ। ଏହାର ରଙ୍ଗ କ'ଣ? ଆଚ୍ଛା, ସେ କହୁଛି କି କଲର୍ର ଥିବ। ତ ଏହି ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। ଛାଡ଼, ଏତିକି ଆମେ ପଢ଼ିବା ବେଳେ ଦୁନିଆ ସରିଯିବ। ଆଚ୍ଛା ଠିକ୍ ଅଛି, ପଢ଼ିବା ହେଲେ ବି ତାକୁ କିଛି ସମୟ ଖରା ରଖିବାକୁ ପଡ଼ିବ। ଏ ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ରେ ନେଲେ କ'ଣ ସିଲଭର କ୍ଲୋରାଇଡ଼ କେଉଁଠି ନା ଚିନାମାଟି ଥାଳିଆରେ ରଖିଲେ ଏବଂ ତାକୁ କିଛି ସମୟ ଖରା ବାଜୁଥିବା ଜାଗାରେ ରଖିଲେ। ଠିକ୍ ଅଛି, ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ଯେଉଁ ସିଲଭର ସେ କ'ଣ କହୁଛି ନା, ଯେଉଁ ଧୂସର ରଙ୍ଗ ଥିଲା ସେ କ'ଣ, ସରି ସରି, ଯେଉଁ ଧଳା ରଙ୍ଗ ଥିଲା ଆମର କ'ଣ, କାରଣ ନା ସିଲଭର କ୍ଲୋରାଇଡ଼ର ସିଏ କ'ଣ ହେଇଗଲା ନା ଧୂସର ରଙ୍ଗରେ ପରିଣତ ହେଇଗଲା, କାହିଁକି ନା ସେଠି କାର୍ବନ୍ ଡାଇଅକ୍ସାଇଡ଼ ମିଶିଛି, ମାନେ ଖରା ଯେଉଁ ପଡ଼ିଛି ନୁହଁ କି। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହୋଇଛି। ଘଟଣା କ'ଣ ହେଇଛି ନା, ଯେଉଁ ସିଲଭର କ୍ଲୋରାଇଡ଼ ଥିଲା ସେତେବେଳେ ଗୋଟେ ଯୌଗିକ ଥିଲା କି ନାହିଁ, ଯେହେତୁ ମିଶିକି ଥିଲେ, କିନ୍ତୁ ଯେତେବେଳକୁ ଆଉ ଯେତେବେଳେ ମିଶିକି ଥିଲେ ସେତେବେଳକୁ ଏମାନଙ୍କର ରଙ୍ଗ କ'ଣ ନା ଧଳା ଥିଲା, କିନ୍ତୁ ଏବେ ଯେତେବେଳେ ଏମାନେ କ୍ଲୋରାଇଡ଼ ଅଲଗା ଏବଂ କ'ଣ ସିଲଭର ଅଲଗା ହେଇଗଲା ତ ସେମାନଙ୍କର ରଙ୍ଗ ଧୂସରରେ ପରିଣତ ହେଇଗଲା କି ନାହିଁ। ଦେଖନ୍ତୁ କ'ଣ କହୁଛି, AgCl କି ଆମର ସେଇ ସିଲଭର କ୍ଲୋରାଇଡ଼, ଏହାକୁ ଯେତେବେଳେ ଆମେ ଖରାରେ ରଖିଲେ ତ ଇଏ କ'ଣ ହେଲା, Ag ଏବଂ Cl ଅଲଗା ଅଲଗା ଉତ୍ପାଦ ଆମକୁ ଦେଲେ। ତ ସିଲଭର ବ୍ରୋମାଇଡ଼ର ମଧ୍ୟ ଏହି ପ୍ରକାର ପ୍ରତିକ୍ରିୟା ଅଟେ। ଇଏ କ'ଣ ସିଲଭର କ୍ଲୋରାଇଡ଼ ଥିଲା, Cl ଥିଲା, ଏବେ ବ୍ରୋମାଇଡ଼ Br ଅଛି, ତ ଏହାକୁ ମଧ୍ୟ ଯଦି ଆମେ ସୂର୍ଯ୍ୟାଲୋକରେ ବାହାର ରଖିବା ତ ଇଏ ମଧ୍ୟ କ'ଣ ନା ଦୁଇଟି ଉତ୍ପାଦ ଦେବ। ଠିକ୍ ଅଛି, ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କଳା ଦାଗ ଫଟ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। କାହା କଥା କହିଲା ନା, ଏଇ ଗୁଡ଼ା ଏ ଦୁଇଟାକୁ ହଁ କି ନାଇଁ, ସିଲଭର କ୍ଲୋରାଇଡ଼ ଆଉ ସିଲଭର ବ୍ରୋମାଇଡ଼କୁ ଯେଉଁ ଖରାରେ ରଖିଲେ ତ ସେମାନେ ଦୁଇ ଦୁଇଟି କ'ଣ ଅଲଗା ଅଲଗା ଉତ୍ପାଦ ଦେଉଛନ୍ତି କି ନାଇଁ, ପରସ୍ପର ଅଲଗା ହେଉଛନ୍ତି ଏଗୁଡ଼ାକ। ତ ଏଇ କାମ କ'ଣ ନା, ଫଟୋରେ ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଗୁଡ଼ାକକୁ କ'ଣ ନା କାମ କଲାବେଳକୁ ଏ ଦୁଇଟାକୁ ୟୁଜ୍ କରାଯାଏ। ତ ଏଇ ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି, କାହିଁକି କାହିଁକି ନା ଏ ପ୍ରତିକ୍ରିୟା ଗୁଡ଼ାକ ତାପକୁ ଶୋଷଣ ମାନେ ତାପକୁ ଗ୍ରହଣ କଲା ପରେ ହୁଅନ୍ତି। ଦେଖନ୍ତୁ, ଆମେ ଇଏ ଆଗରୁ ଦୁଇଟା ପଢ଼ିଥିଲେ ଯେ ଗୋଟେ ପଢ଼ିଥିଲେ କି ତାପ ଦେବାଟା ବା ଉତ୍ପାଦ ସହିତ କ'ଣ କିଛି ତାପ ଉତ୍ପନ୍ନ ହେବ, ଆଉ ଗୋଟେ ତାପ ବିଘଟନ ବେଳକୁ ପଢ଼ିଥିଲେ କ'ଣ ନା ତାପ ଦେବାକୁ ପଡ଼ୁଛି ହଁ କି ନାହିଁ, ଏବଂ ଏବେ ପଢ଼ୁଛୁ କ'ଣ ନା କିଛି ତାପ ଶୋଷିଲା ପରେ ହିଁ କ'ଣ ଆମର ରାସାୟନିକ ପ୍ରତିକ୍ରିୟାଟା ସମ୍ପନ୍ନ ହେଉଛି। ଠିକ୍ ଅଛି, ତ ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ୍ ଶକ୍ତି ଆବଶ୍ୟକ କରିଥାନ୍ତି। ଏବେ କ'ଣ ଏଇଟା ଏବେ ପଢ଼ୁଛୁ, ଏ ରାସାୟନିକ ପ୍ରତିକ୍ରିୟାରେ ଆମକୁ ଆଲୋକ ଦରକାର ହେଉଛି। ଆଗରେ ଗୋଟେ ପଢ଼ିଥିଲେ କ'ଣ ତାପ, ତାପ ଶୋଷି ଯେତେବେଳକୁ ପଢ଼ୁଥିଲେ ସେଥିରୁ ତାପ ଦରକାର ହେଉଥିଲା କି ନାହିଁ, ହଁ। ଏବଂ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ବା ଶକ୍ତି ନହେଲେ ହେଉନଥିବ ସେଗୁଡ଼ିକୁ ତାପ ଶୋଷି ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଇଟା 1 ମାର୍କ ଆସିବ, ମନେ ରଖିବେ ଯେ କେଉଁ ପ୍ରତିକ୍ରିୟାକୁ ତାପ ଶୋଷି ବୋଲି କୁହାଯାଏ, କାହିଁକିନା ଯେଉଁ ପ୍ରତିକ୍ରିୟା ଗୁଡ଼ିକରେ ତାପ ଶକ୍ତି ଶୋଷିତ ହୁଏ ବା ତାପ ଶୋଷିଲା ପରେ ଯାଏ ଯଦି ରାସାୟନିକ ପ୍ରକ୍ରିୟା ସମ୍ପନ୍ନ ହେଉଛି ତାକୁ ଆମେ ତାପ ଶୋଷି ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି, ଆଚ୍ଛା ସେ କହୁଛି ଏ କଥାକୁ ପରୀକ୍ଷା କରିବା ପାଇଁ, ଏଇଟା ନେଇକି କରିପାରିବ, ଛାଡ଼ ଯେଉଁଟା ଦେଇନାହିଁ ଆମେ ତାକୁ ବି ପଢ଼ିକି ସମୟ ନଷ୍ଟ କରିବାର ବି ନାହିଁ। ଠିକ୍ ଅଛି, ଏବେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା କ'ଣ, ଏହାକୁ ନେଇକି ଆମର ଏବେ 3 ନମ୍ବର
ପଡ଼ୁଛେ ପ୍ରତିକ୍ରିୟା, ଗୋଟେ ସଂଶ୍ଳେଷଣ, ଗୋଟେ ବିଘଟନ ଆସିଲା ଏବେ ବିସ୍ଥାପନ ପ୍ରତିକ୍ରିୟା। ଦେଖନ୍ତୁ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ପାଇଁ ଆମର ପରୀକ୍ଷାରେ ଆସିବ, ମନେକର ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଅଛି 6 ମାର୍କ, ତ ସେ ପଚାରିବ 3 + 2 + 1, ଏମିତି ବି ପଚାରିବ, ନହେଲେ 3 + 3 ବା ଏକ୍ସାମ୍ପଲ୍ ସହିତ 3 ମାର୍କ 3 ମାର୍କ ଏମିତି ବି ସେ ପଚାରିବ, ଠିକ୍ ଅଛି। ମାନେ ଲଙ୍ଗ୍ କ୍ୱେଶ୍ଚିନ୍ ଯଦି ଗୋଟେ ଅଛି 6 ମାର୍କର, ତ ସେ ପଚାରିବ ବିଘଟନ ପ୍ରତିକ୍ରିୟା କ'ଣ 3 ମାର୍କ, ବିସ୍ଥାପନ ପ୍ରତିକ୍ରିୟା କ'ଣ 3 ମାର୍କ, ୟାର ବି ଏକ୍ସାମ୍ପଲ୍ ସହିତ, ୟାକୁ ବି ଏକ୍ସାମ୍ପଲ୍ ସହିତ ଲେଖିବାକୁ ପଡ଼ିବ। ଡେଫିନେସନ୍ 2 ମାର୍କ, ଏକ୍ସାମ୍ପଲ୍ 1 ମାର୍କ, ଡେଫିନେସନ୍ 2 ମାର୍କ, ଏକ୍ସାମ୍ପଲ୍ 1 ମାର୍କ, ଏମିତି ହେଇକି ଆମର କ'ଣ ଲଙ୍ଗ୍ କ୍ୱେଶ୍ଚିନ୍କୁ ଲେଖିବାକୁ ପଡ଼ିବ। ସାହିତ୍ୟ ନୁହେଁ ଯେ ଗୋଟେ ଏକ ପାରାଗ୍ରାଫରେ ଆମେ ଲେଖିକି ସବୁ ସାରିଦେବା, ଠିକ୍ ଅଛି। ବିସ୍ଥାପନ ଆମେ ଦେଖିଲେ ଜାଣୁଛୁ ଯେ ଡିସପ୍ଲେସମେଣ୍ଟ, ଡିସପ୍ଲେସ ବୋଲେ କ'ଣ, ଯେଉଁ ପ୍ଲେସ୍ ଥିବ ସେଇଟା କ'ଣ ଆମର ଗଡ଼ବଡ଼ ହେଇଯାଇଥିବ ବା ତାଙ୍କର ସ୍ଥାନ ପରିବର୍ତ୍ତନ ହେଇଥିବ, ହଁ କି ନାହିଁ, ବିସ୍ଥାପନ ପ୍ରତିକ୍ରିୟାରେ, ଠିକ୍ ଅଛି। ତ ଦେଖିବା ସେ କଥାକୁ ନେଇକି ଆମେ ଆଗକୁ ଯିବା। ତ 3ଟି ଲୁହା କଣ୍ଟା ନିଅ, 3-3ଟା ଲୁହା କଣ୍ଟା ଫର୍କ ଯେଉଁ କହୁଛନ୍ତି ସେଗୁଡ଼ାକ, ଏବଂ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର, ଠିକ୍ ଅଛି। ଆମେ ଯେମିତି ଯେଉଁ ଆଲୁମିନିୟମ ପାତ ନା ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମ ପାତକୁ ଯେଉଁ ବାଲି କାଗଜରେ ଘଷିକି ତାକୁ ପୋଡ଼େଇଥିଲେ କି ନାହିଁ, ସେମିତି ଜଷ୍ଟ ବାଲି କାଗଜରେ ଘଷିକି ସଫା କର, ଏବଂ ଏ ଓ ବି ଚିହ୍ନିତ କରି 2ଟି ପରୀକ୍ଷା ନଳୀ ନିଅ, 2ଟା ଟେଷ୍ଟ ଟ୍ୟୁବ୍ ନେବ, ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଜଳ ନେବ, ଜଳ ନାହିଁ କି ଜଳରେ ମିଶିଥିବ ମାନେ ଦ୍ରବଣ, ସେଟା ଦ୍ରବଣ ନେବ 10 ମିଲିଲିଟର। ଖଣ୍ଡିଆ ସୂତାରେ 2ଟି କଣ୍ଟାକୁ ଯେଉଁ ଆମେ ଏଇଟା ନେଇଥିଲେ, 2ଟା କଣ୍ଟା କୁଆଡ଼େ ଗଲାରେ ଆମର 3-3ଟା ନେଇଥିବା, କିନ୍ତୁ 2ଟା ବାନ୍ଧିବା, ଗୋଟାକୁ ଛାଡ଼ିବା, ସେଥିପାଇଁ 2ଟିକୁ ବାନ୍ଧ ଏବଂ ସାବଧାନତାର ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣର ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇକି ରଖ। କ'ଣ କହିଲା, କପର ସଲଫେଟ୍ 10 ମିଲିଲିଟର ଲେଖ ନେବ, 3-3ଟା କଣ୍ଟା ନେବ, ପୁଣି ସଫା କରିକି 2ଟାକୁ 2ଟା ସୂତାରେ କ'ଣ କରିବାକୁ ବାନ୍ଧିବାକୁ ପଡ଼ିବ, ଆଉ 2ଟା ପରୀକ୍ଷା ନଳୀରେ ଏ କଣ୍ଟାକୁ ବୁଡ଼ାଇବାକୁ ପଡ଼ିବ, ଠିକ୍। ତୁଳନା କରିବା ନିମନ୍ତେ ଗୋଟେ ଲୁହା କଣ୍ଟା ଅଲଗା ରଖ, 3ଟା ନେଇଥିଲେ, 2ଟା ବୁଢ଼ା ହେଲା, 2 ଗୋଟେ ରଖାଯାଇଛି। ତ 20 ମିନିଟ୍ ପରେ ଲୁହା କଣ୍ଟା 2ଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କଣିବା, ବାହାର ମାନେ 20 ମିନିଟ୍ ରଖା ହେଲା, ତାପରେ ସେଠୁ ବାହାର କରିକି ରଖା ଦେଖାଯିବ, ଠିକ୍ ଅଛି। ତ ପରୀକ୍ଷା ନଳୀ ଏ ଓ ବି ରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର, ଠିକ୍ ଅଛି। କେମିତି କଲର୍ ଆଇଛି ଏଇଟା ଦେଖୁନାହାନ୍ତି, ଏଇଟା 2ଟା କ'ଣ କରାହେଇଛି, କଣ୍ଟା ଝୁଲା ହେଇଛି ତଳକୁ କପର ସଲଫେଟ୍ ଦ୍ରବଣରେ। ତ କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା ଲୁହା କଣ୍ଟା 2ଟିର ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ମଧ୍ୟ ତୁଳନା କର, ଦେଖନ୍ତୁ 2ଟା ବୁଡ଼ା ହେଇଛି ଆଉ ବାହାରେ ଗୋଟେ ରଖାଯାଇଛି, ଭାବି ନିଅନ୍ତୁ କି ନାହିଁ। ତ ଏ ୟାର କଲର୍ ମ୍ୟାମ୍, ବୁଡ଼ା ଯାଇଥିବା 2ଟି କଣ୍ଟାର କଲର୍ ଏବଂ ବାହାରେ ରଖାଯାଇଥିବା ଗୋଟେ କଣ୍ଟାର କଲର୍କୁ ତୁଳନା କର, ଯେ ଆଗରେ ତ ସେମ୍ ଥିଲା, ଏବେ କେଉଁ ପରିବର୍ତ୍ତନ ହେଇଛି। ତ ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟିଛି, ଘଟଣା କ'ଣ, ଯେ ଯେଉଁ ବୁଢ଼ା ହେଇଥିଲା ଯେଉଁ 2ଟା କଣ୍ଟା ସେଇଟା କ'ଣ ହେଇଛି ନା, ଜଷ୍ଟ ବାଦାମ କଲର୍ ହେଇଛି ଆଗ ତୁଳନାରେ, ଏବଂ ନିଜେ ତ ବାଦାମ ହେଇଛି, ତା ସହିତ ଏଇ ଯେଉଁ ଦ୍ରବଣ ଅଛି ଆମର କପର ସଲଫେଟ୍ ଦ୍ରବଣଟା, ଇଏବାଲା ଯେଉଁ ଅଛି ଆମର କି ନାହିଁ, ଇଏ କ'ଣ ହେଇଛି ନା, ମାନେ ନୀଳ ଯେଉଁ ହେଇଥିଲା ସେଇଟା ଟିକେ ଗାଢ ନୀଳ ନ ହେଇକି ଜଷ୍ଟ ଫିକା ନୀଳ ହେଇଛି, ମାନେ ଏତେ ନୀଳ ହେଇନି, ନୀଳରୁ ଟିକେ କମିଛି, ଠିକ୍ ଅଛି। ତ ସେଠୁ ଆମେ କ'ଣ ପାଇଲେ, ଆଚ୍ଛା ଏଇ ଯେ ପଢ଼ିଲେ ଏଇଟାକୁ କ'ଣ ହେଇଛି ବୋଲି ଜାଣିଲେ, ଦେଖେ ତାକୁ ଯଦି ଆମେ ସମୀକରଣ ହିସାବରେ ପଢ଼ିବା, ତ ଇଏ କ'ଣ ଏଫି ଲୁହା କଣ୍ଟା ବା ଫେରସ ଦେଖୁନ କି ଲୁହାଟା ସଲିଡ଼ଟା, ଏବଂ ଇଏ ଯେଉଁ କପର ସଲଫେଟ୍ ଅଛି ଆମର SiUSO4ଟା, ଇଏ କ'ଣ ଆମର ଦ୍ରବଣଟା ବା ଆକ୍ୱସ୍ ସଲ୍ୟୁସନ୍ଟା କହିଛେ। ତ ଏହାକୁ ଯେତେବେଳେ 2ଟି ମିଶା ଯାଇଛି କ'ଣ ଦେଇଛି ଆମକୁ ନା, ଆଇରନ୍ ସଲଫେଟ୍, ଲୁହା ସଲଫେଟ୍, ଏଇଟା ସଲଫର ସଲଫେଟ୍ଟା, ଏଫିଟା ଲୁହାଟା କି ନାହିଁ, ଏବଂ କ'ଣ ହେଇଛି ଇଏ କପର୍ଟା କିଏ ହେଇଛି ଅଲଗା ହେଇଛି। ଦେଖନ୍ତୁ ଇଏ କପର୍ କ'ଣ ହେଇଥିଲା ନା, ସେ SO4 ସହିତ ଆଗରେ କ'ଣ ମିଶିକି ଥିଲା କି ନାହିଁ, କିନ୍ତୁ ଯେତେବେଳେ ଲୁହାଟା ମିଶିଲା ଇଏ କପର୍ ସଲଫେଟ୍ ସହିତ, ସେତେବେଳକୁ ଇଏ କପର୍ଟା ସଲଫେଟ୍ଠୁ ଅଲଗା ହେଇକି ବାହାରିଲା, ଦେଖିହେଉଛି ନା, ହଁ। ତାର ତ କ'ଣ ନା, ଏଇଠି କପରଟା ସ୍ଥାନ ପରିବର୍ତ୍ତନ କରିଛି, ଆଗରେ ଥିଲା ଏଇଠି, ହଁ ସରି ଏଇଠି ଥିଲା, ଏବଂ ସେ ସଲଫେଟ୍କୁ ଅଲଗା କରିକି ଇଏ ୟା ସାଙ୍ଗେ ଯୋଡ଼ି ହେଇଗଲା, ଇଏ କ'ଣ ହେଲା ଅଲଗା ହେଇଗଲା, ଡିସପ୍ଲେସମେଣ୍ଟ ହେଇଗଲା, ସ୍ଥାନ ପରିବର୍ତ୍ତନ ହେଲା ନା। ଦେଖ କ'ଣ କହୁଛି, ଡେଫିନେସନ୍ ଆସିବା, ଆମେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା, ଦେଖନ୍ତୁ କ'ଣ କହିବେ, ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଇଏ ହେ ନା, ଇଏ କ'ଣ ହେଇଛି ଏକ ମୌଳିକ କପରକୁ ମାନେ ୟାକୁ, ହଁ କି ନାହିଁ,
କପର ସଲଫେଟ୍ ଦ୍ରବଣରୁ ଏଇ ଟୋଟାଲ ସଲଫ ମାନେ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପିତ କରିଛି ବା ଅଲଗା କରିଛି, ବୁଝିହେଉଛି ବୋଧେ? ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ କି ନାହିଁ? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଇଟା ହେଲା କ'ଣ ଆମର ଡେଫିନେସନ, ଠିକ୍ ଅଛି? କାହାର ନା ଏଇ ସମୀକରଣର ଡେଫିନେସନ। ଯଦି କିଏ ପଚାରିଲା ରାସାୟନିକ ସରି ଆମର ବିସ୍ଥାପନ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ବୁଝା, ବିସ୍ଥାପନ ପ୍ରତିକ୍ରିୟା ଏତିକିରୁ ଏତିକି ଲେଖିବାକୁ କହି ପଡ଼ିବ ବା କହିବାକୁ ପଡ଼ିବ, ଏବଂ ଗୋଟେ ଉଦାହରଣ ସ୍ୱରୂପ ଏହାକୁ ମଧ୍ୟ ଦେବାକୁ ପଡ଼ିବ, ଠିକ୍ ଅଛି? ଯଦି ଦୁଇଟି କହିଲେ ତ ଆମକୁ କ'ଣ ନା ଏଇଟା ଗୋଟେ ଦେବାକୁ ପଡ଼ିବ, ଠିକ୍ ଅଛି? କିଛି କହିବାର ନାହିଁ। ଦେଖନ୍ତୁ ଇଏ କ'ଣ ହେଉଛି ନା, ଇଏ କ'ଣ କଟ ବା ଗୋଟେ ଗୋଟେ ମୌଳିକ, ଇଏ କ'ଣ ଆମର ଯୌଗିକ। ଇଏ ମୌଳିକ କ'ଣ କରିବ ନା, ଏ ଯୌଗିକ ଗୁରୁ ତ ଗୋଟାକୁ ସେ ଅପସାରଣ କରିବ, ଆଉ ଆଉ ଜଣଙ୍କ ସହିତ ସେ ନିଜେ ରହିଯିବ, ହଁ କି ନାହିଁ? ଯେଉଁ କପର କପର ଅଲଗା ହେଇଛି, ଆଉ ବାକି ଏଇଟା କ'ଣ ସଲଫେଟ୍ ସହିତ ସିଏ ମିଶି ଯାଇଛି, ହଁ ଏଇଟା କ୍ଲୋରାଇଡ଼ ସହିତ ସିଏ ଆମର ପିବିଟା ମିଶି ଯାଇଛି କି ନାହିଁ? ତ ପିବି ଲେଡ଼, ତ ଲେଡ଼ କ୍ଲୋରାଇଡ଼ ହେଇଯାଇଛି ଏଇଠି, କପରକୁ ସିଏ ଅଲଗା କରିଛି, ତା ଅର୍ଥ କପରଟେ ବିସ୍ଥାପନ ଘଟିଛି। ତ ବିସ୍ଥାପନ ହେଉଥିବାର ଏହାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଇଛି। ଜିଙ୍କ ଓ ଲେଡ଼ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଗୁଡ଼ିକର କପର ଯୌଗିକରୁ କପରକୁ ଅପସାରଣ କରନ୍ତି। କାହିଁକି ନା ଯିଏ ଦୁର୍ବଳ ସିଏ ବାହାରିବ, ତ ଏଠି କପର ଦୁର୍ବଳ କାଠୁ ଜିଙ୍କ ଏବଂ ଲେଡ଼ ଠାରୁ କି ନାହିଁ, ସେଥିପାଇଁ ସେଠୁ ବାହାରିଛି। ଦେଖନ୍ତୁ ସେ କ'ଣ କହୁଛି, ଏଇଟା ଜିଙ୍କ ଆଉ ଲେଡ଼ ତ ଇଏ ଆମର କପରଟା ଦୁର୍ବଳ, ସେଥିପାଇଁ ସେ ନିଜେ କ'ଣ ଦୁଇ ଦୁଇଟା ପ୍ରତିକ୍ରିୟାରେ ମଧ୍ୟ ବାହାରିଛି, ଆଉ ଏଇଠି ମଧ୍ୟ ସେ କପର ହିଁ ବାହାରିଥିଲା। କାହିଁକି ନା ଇଏ ଲୁହାଠୁ କପରଟା ବହୁତ ୱିକ୍, ବା ଇଏ କପରଟା ଆମର ସଲଫେଟ୍ ସହିତ ସାଙ୍ଗେ ବନ୍ଦ କରିପାରେ କପର ତୁଳନାରେ, ସେଥିପାଇଁ ସେ କପରକୁ ବିସ୍ଥାପିତ କରିଛି, ଠିକ୍ ଅଛି? ଏବେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଇଏ ଗୋଟେ ବିସ୍ଥାପନ ହେଇଥିଲା ବା ଗୋଟେ ମୌଳିକର ବିସ୍ଥାପିତ ହେଇଥିଲା, କିନ୍ତୁ ଏବେ ପଢ଼ିବା ଡବଲ ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ଖାଲି ପଢ଼ିଥିଲା, ଏବେ ଡବଲ ବା ଦୁଇ ଦୁଇଟା ସବୁ କ'ଣ ବିସ୍ଥାପନ ହେଇଥିବେ। ଦେଖନ୍ତୁ ସେ କଥାକୁ ପ୍ରମାଣ କରିବା ପାଇଁ ଏଠି ଆଉ ଗୋଟେ ତୁମ ପାଇଁ କାମ ଦେଉଛି, ଯେଉଁଟାକି ପ୍ରଥମ ଅଧ୍ୟାୟର 10 ନମ୍ବର ତୁମ ପାଇଁ କାମ, ଠିକ୍ ଅଛି? ଏଇଠି ମଧ୍ୟ କ'ଣ ନେବା ପାଇଁ କହୁଛି ନା, ଗୋଟେ ପରୀକ୍ଷା ନଳରେ 3 ମିଲିଲିଟର ସୋଡିୟମ୍ ସଲଫେଟ୍ ନିଅ ଦ୍ରବଣ, ସେଇଟା ଆକ୍ୱସ୍ ସଲ୍ୟୁସନ୍ଟା, ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ ଦୁଇ ଦୁଇଟା ନା ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼। ଏଇଟା କ'ଣ ବେରିୟମ୍ କ୍ଲୋରାଇଡ଼, ଆଉ ଏଇଟା ହେଉଛି କ'ଣ ସଲଫେଟ୍, କେଉଁ ସଲଫେଟ୍ ନା ସୋଡିୟମ୍ ସଲଫେଟ୍ ନିଅ, ସମାନ ପରିମାଣର ନେଇଯିବା ପାଇଁ କହିଛି, ଠିକ୍ ଅଛି? ଦୁଇଟି ଦ୍ରବଣକୁ ମିଶାଇ ଦିଅ, ଏ ଦୁଇଟାକୁ କ'ଣ ମିଶିବ, ଏଇଟା ସୋଡିୟମ୍ ସଲଫେଟ୍ ଆଉ କୁଆଡ଼େ ଗଲା ବେରିୟମ୍ କ୍ଲୋରାଇଡ଼ ମିଶିଲା, କ'ଣ ଦେଖୁଛ, ମିଶେଇକି ଅନେଇବା ନାଇଁ କି? ଆଚ୍ଛା ଯେମିତି କ'ଣ କହିଲା, ଏଇଟା ଦୁଇଟା ପରୀକ୍ଷା ନଳୀ, ଏଇଟା ଗୋଟେ ପରୀକ୍ଷା ନଳୀ, ଏଇଟା ଗୋଟେ ପରୀକ୍ଷା ନଳୀ, ଗୋଟେ ପରୀକ୍ଷା ନଳୀରେ ନିଆଗଲା କ'ଣ ନା ସୋଡିୟମ୍ ସଲଫେଟ୍, ଆଉ ଗୋଟେ ନିଆଗଲା କ'ଣ ବେରିୟମ୍ କ୍ଲୋରାଇଡ଼, ଏଇଟା ନା ହଁ ନେଇକି କ'ଣ କରାଯାଇଛି, ମିଶା ଯାଇଛି। ତାପରେ ତୁମେ ଦେଖୁଥିବ ଯେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି, ହଁ କି ନାହିଁ, ଅବକ୍ଷେପ ବୋଲି କହିବାକୁ। ତ ଉତ୍ପନ୍ନ ହେଉଥିବା ଏହି ଅଦ୍ରବଣୀୟ ପଦାର୍ଥ, ଅଦ୍ରବଣୀୟ ବୋଲେ କ'ଣ ନା ଯେଉଁଟାକି ଦ୍ରବଣ ବା ଜଳରେ ବିଳେଇବ ନାହିଁ, ଭାବି ନିଅନ୍ତୁ ଆମ ଲାଙ୍ଗୁଏଜରେ, ହଁ କି ନାହିଁ, ତାକୁ ଅଦ୍ରବଣୀୟ ପଦାର୍ଥ କୁହାଯାଏ। ଉତ୍ପନ୍ନ ହେଉଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। ଘଟଣା କ'ଣ କହୁଛି, ଯିଏ ପାଣିରେ ଅଦ୍ରବଣୀୟ ତାକୁ ଅବକ୍ଷେପ ବୋଲି କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। 1 ମାର୍କର କୋଶ୍ଚିନ୍ ଆସିବ, ଠିକ୍ ଅଛି? କାହାକୁ ନା ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ ବା ତିଆରି ହୁଏ, ନୁହଁ କି? ତ ଏହା କିପରି ଘଟିଛି, ତ ଇଏ କ'ଣ ହେଉଛି ନା SO4 2- ଦେଖନ୍ତୁ ଏଇଟା ଆକ୍ଚୁଆଲି ସେ ଏବେ ଆନାୟନ କାଟାୟନ କଥା ଯଦି ଆସିବ ତେବେ ପଢ଼ିବେ ଭଲସେ, ଏବେ ତ ଆସିନାହିଁ, ଆଗକୁ ଆସିବ ତୃତୀୟ ଚତୁର୍ଥ ଅଧ୍ୟାୟରେ। ଏବେ SO4 2- ଏବଂ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ବା ବେରିୟମ୍ ସଲଫେଟ୍ ବା BaSO4 ଉତ୍ପନ୍ନ ହୋଇଛି। ଅନ୍ୟ ଉତ୍ପାଦଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼ NaCl, ଯେଉଁ ଆମେ ଖାଉଛେ ଯାହାକୁ ଲୁଣ ହିସାବରେ, ସେଇଟାକୁ ଆମେ NaCl ବୋଲି କହୁଛେ ବା ସୋଡ଼ିୟମ୍ କ୍ଲୋରାଇଡ଼ ତା'ର ନାଁ। ତ ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ, ଜଳରେ ସେ ବିଳଉଛି କି ନାହିଁ, ସେ ଦ୍ରବଣୀୟ, ଯଦି ଦ୍ରବଣୀୟ ହୁଅନ୍ତା ତାକୁ ଅବକ୍ଷେପ ବୋଲି କୁହାଯାଆନ୍ତା ନା। ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଘଟଣା କ'ଣ କହୁଛି, ଦେଖନ୍ତୁ ଏପଟେ ବେରିୟମର କ'ଣ ହେଉଛି ନା, ସରି
ଇଏ କ'ଣ ଆମର ବେରିୟମ ଆଉ ଇଏ କ'ଣ ସଲଫାଇଡ଼ଟା, ତ ଏଇଠି ଏଇଟା ଯୌଗିକ କିନ୍ତୁ ଏଇଟା ମୌଳିକ, ତ ଏଇଟା ଦୁଇଟି ମୌଳିକ ବା ଦୁଇଟି ଇଲେକ୍ଟ୍ରନ୍ ଅଧିକ ଥିଲା ବେଳକୁ ଏଇଟା ଦୁଇଟି ଇଲେକ୍ଟ୍ରନ୍ କମ୍ ଅଛି, ବରଂ ଇଆର ଇଲେକ୍ଟ୍ରନ୍ କ'ଣ କରିବ ଇଏ ଗ୍ରହଣ କରିକି କ'ଣ ହେବେ ନା ଦୁଇ ଜଣ ଗୋଟେ ବଣ୍ଡ ବା ଗୋଟେ ବନ୍ଧ ଗଠନ କରିକି ସେମାନେ ଏକାଠି ରହିପାରିବେ, ହଁ କି ନାହିଁ? ତ ଏ ବଣ୍ଡ ହିସାବରେ ଆମର ଏବେ ବୁଝିବା ନା ତୃତୀୟ ଚତୁର୍ଥ ଅଧ୍ୟାୟକୁ ଯିବାକୁ ପଡ଼ିବ, ଠିକ୍ ଅଛି? ତ ଏବେ ଖାଲି ଏମାନଙ୍କର ଏତିକି ଜିନିଷକୁ ଆମେ ଜାଣିଥିବା। ଆଉ ଏମାନଙ୍କ ଭିତରେ କ'ଣ ହୁଏ ନା ଦୁଇଟି ପ୍ରତିକାରକ ମଧ୍ୟରେ ଆଇନର ଆଦାନ ପ୍ରଦାନ ହୋଇଯିବ, ତ ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ଘଟଣା କ'ଣ ହେଲା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ଆଦାନ ପ୍ରଦାନ ବା ଆୟନର ବିନିମୟ ଘଟିଥାଏ, ହଁ କି ନାହିଁ? ଆଦାନ ପ୍ରଦାନ ଯାହା ବିନିମୟ ଦେବା ନେବା, ହଁ କି ନାହିଁ? ମୁଁ ଯଦି ଚାରିଟା ନେଲି ସେ ମୋତେ ଚାରିଟା ଦେବ, ବା ଚାରିଟା ଦେଲି ସେ ମୋତେ ଚାରିଟା ଦେବ, ଏମିତି ଆଦାନ ପ୍ରଦାନ ଘଟିଥାଏ, ତାକୁ ଆମେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କହିଥାଉ। ବୁଝିଲା କି ନାହିଁ? ଏକ୍ଜାମ୍ପଲ କୁଆଡ଼େ ଗଲା? ଏକ୍ଜାମ୍ପଲ ଆସିଲା ଆମର ଏଇଟା, ଠିକ୍ ଅଛି? ପଢ଼ିବା କ'ଣ, ଇଏ କ'ଣ ହେଉଛି ଆମର ଏଇଟା କେତେ 3 ମିଲିଲିଟର ନେଇଥିଲେ ଗୋଟେ ଟେଷ୍ଟ ଟ୍ୟୁବ୍ରେ, ଆଉ ୟାକୁ ମଧ୍ୟ 3 ଲିଟର ସରି 3 ମିଲିଲିଟର ନେଇଥିଲେ ଏବଂ ୟାକୁ ଗୋଟେ ମିଶେଇଥିଲେ ନୁହଁ, ଗୋଟେଠାରେ ମିଶେଇଲାରୁ କ'ଣ ହେଇଥିଲା ନା ଇଏ ବେରିୟମ୍ ସଲଫେଟ୍ କ'ଣ ନା ଗୋଟେ ଅବକ୍ଷେପ ସୃଷ୍ଟି ହେଇଥିଲା, ଇଏ ପାଣିରେ ମିଳିଲା ନାହିଁ, କିନ୍ତୁ ଏ ଯେଉଁ ଲୁଣଟା ନାହିଁ କି ସୋଡ଼ିୟମ୍ କ୍ଲୋରାଇଡ଼ଟା ପାଣିରେ ଅଟୋମେଟିକ୍ ବିଳିଗଲା, ସେଥିପାଇଁ ସେ ଦେଖାଗଲା ନାହିଁ, ଏବଂ ଏଇଥିପାଇଁ ୟାକୁ ଅବକ୍ଷେପ ବୋଲିକି କୁହାଗଲା କି ନାହିଁ? ତ ଏଇଟା ହେଉଛି ଆମର କ'ଣ ଡବଲ ଡିସପ୍ଲେସମେଣ୍ଟ। କେତେ ଜାଣିବା ଦେଖନ୍ତୁ, ଏଇଟା NaSO4 ଅଛି ନା ନାହିଁ? ଏଇଟା କେତେଟା ଅଛି ଆମର ଏନ୍ ଏ ସରି ଭୁଲ ହେଇଗଲା କି ନାହିଁ ତ, ହଁ ପ୍ରକାର ଠିକ୍ ହେଉନାହିଁ ଏଇଟା, ଏବଂ ଏଇଟା କ'ଣ ଆମର ଏଇଟା ବି ଦୁଇଟା ଅଛି, ତ ଇଏ କ'ଣ ହେଇଛି ନା ଇଏ ମଧ୍ୟ ଅଲଗା ହେଇଛି, ଇଏ ବି ଅଲଗା ହେଇଛନ୍ତି, ଗୋଟେ ଗୋଟେ ଯୋଗ ଅଲଗା ଅଲଗା ହେଇଗଲା, ଏବଂ ଏନ୍ଏ କ'ଣ କଲା ନା ଇଏ ଏଠି ଥିବା ଏନ୍ଏଟା ଏଇଠି ଥିବା ସିଏଲ୍ ସହିତ ସେ କ'ଣ କଲା ନା ବନ୍ଧ ଗଠନ କଲା, ଏବଂ ଏଠି ଥିବା SO4ଟା ଏଠି ଥିବା ମାନ ବିଏ ସହିତ ହଁ ନା ବା ବେରିୟମ୍ ସହିତ ମାନେ ବନ୍ଧ ଗଠନ କଲେ, ବା ପରସ୍ପର ଏଇଠି ଥିବା ମୌଳିକ ଯୌଗ ମାନେ ମଧ୍ୟ ଅଲଗା ଅଲଗା ହେଇଗଲା, ଏବଂ ଏଠି ଥିବା ଯୌଗ ମଧ୍ୟ ଟୋଟାଲି ଅଲଗା ଅଲଗା ହେଇଗଲା, ଏଠର ଗୋଟେ ଏଠର ଗୋଟେ ଏଠର ଗୋଟେ ଏଠର ଏତି କି କ'ଣ ନା ଆମର ଉତ୍ପାଦ ଗୁଡ଼ାକ ଦେଲା, ତ ଏମାନେ ଯଦି ଖାଲି ଏଇଠର ହେଇଥାନ୍ତା ତାକୁ ଆମେ ଦ୍ୱୈତ ବିସ୍ଥାପନ କହିଥାନ୍ତି, ଯେହେତୁ ଏଇଟା ଦୁଇଟା ଦୁଇଟା ଜାଗାରେ ସବୁ ଅଲଗା ଅଲଗା ହେଇଗଲେ, ତ ସେଥିପାଇଁ ଆମେ ୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଲେ, କାହିଁକିନା ଏଇଠର ବି କିଛି ଯାଇଛି ଆଉ ଏଇଠର ବି କିଛି ଯାଇଛି କି ନାହିଁ, ଦିଦି ଟେଷ୍ଟ ଟ୍ୟୁବ୍ର ମାନେ ପରୀକ୍ଷା ନେଳରୁ ବି ମୌଳିକ ଗୁଡ଼ାକ ଅଲଗା ଅଲଗା ସବୁ ହେଇଯାଇଛନ୍ତି, ସେଥିପାଇଁ ଆଶା କରୁଛି ଏଇ ଭିଡ଼ିଓଟି ଭଲସେ ବୁଝା ପଡ଼ିଥିବ, ଏବଂ ଯଦି ବୁଝା ପଡ଼ିଲାନି କମେଣ୍ଟ ସେକ୍ସନରେ ମୋତେ କହିବେ, ମୁଁ ବୁଝାଇବାକୁ ଚେଷ୍ଟା କରିବି। ତ ଏଇ ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ ସୋ ମଚ୍।